ଅଧ୍ୟାୟ ବିଭୂତି ଯୋଗ। ସାର ସଂଗ୍ରହ। ଭଗବାନ ସର୍ବବ୍ୟାପୀ ହେଲେ ହେଁ କିପରି କେଉଁ ପଦାର୍ଥରେ ତାଙ୍କର ବିଭୂତି ପ୍ରକାଶିତ ହୋଇଅଛି ତାହା ଏହି ଅଧ୍ୟାୟରେ ବର୍ଣ୍ଣିତ ହୋଇଅଛି। ଯେଣୁ କରି ପ୍ରିୟ ଅଟୁରେ ଅର୍ଜୁନ ଶୁଣ ମୋ ସରସ କଥା। ଦେବତା ମହର୍ଷି ଏହା ନ ଜାଣନ୍ତି ମୁଁ ତାଙ୍କର ଆଦି କରତାରେ କିରୀଟି ମୁହିଁ ଲୋକ ମହେଶ୍ୱର। ଜାଣେ ଯେ ମରତେ ସେ ଅନୁବରତେ ପାପୁ ରହିଯାଏ ଦୂରରେ କିରୀଟି ମୁହିଁ ଲୋକ ମହେଶ୍ୱର। ବୁଦ୍ଧି ମୋହ ଜ୍ଞାନ କ୍ଷମା ସତ୍ୟ ଦମ ସୁଖ ଦୁଃଖ ଭୟା ଭୟ ଶାନ୍ତି ଉପାଦାନ ଯଶ ସମ୍ମାନ ଦିଏ ମୁହିଁ ଜାଣି ଥାଓରେ ଗାଣ୍ଡିବି ମୋ ଠାରୁ ସର୍ବ ଜଗତ ହୋଇଅଛି ଜାତ ଜାଣି ଏ ବୃତ୍ତାନ୍ତ ଭଜୁଥାନ୍ତି ଜ୍ଞାନୀ ନିତ୍ୟରେ ଗାଣ୍ଡିବି ମୋ ଠାରୁ ସର୍ବ ଜଗତ ଜାଳି ଜ୍ଞାନ ଦୀପ ହୃଦୟ ସନ୍ତାପ ନାଶି ଦିଏ ମୁକ୍ତି ପଦ। ଏ ବଚନ ଶୁଣି ବୀର ଫାଲ୍ଗୁନୀ କହେ ହୋଇ ଗଦ ଗଦ ହେ ଅଚ୍ୟୁତ ପରମ ବ୍ରହ୍ମ ପରମ ଧାମ ତୋହର ବିଭୂତି କେହି ନ ଜାଣନ୍ତି ତୁ ଜାଣୁ ପୁରୁଷୋତ୍ତମ ହେ ଅଚ୍ୟୁତ ପରମ ବ୍ରହ୍ମ ପରମ ଧାମ। ବ୍ୟାପୀ ଅଛୁ ବିଶ୍ୱ ଯାକ ଋଷିକେଶ କିପରି କେଉଁ କି ପ୍ରକାର କେଉଁ ପରି କରିବି ପୂଜନ ପ୍ରଭୁ ଜନାର୍ଦ୍ଦନ କହ ସେ ସବୁ ବିସ୍ତାରୀ ହେ ଭାବଗ୍ରାହୀ ଶୁଣି ତୋ ଅମୃତ କଥା। ଏ ଭବ ସାଗର ହୋଇ ଯିବି ପାର ନ ପାଇବି ଯମ ଚିନ୍ତା ହେ ଭାବ ଗ୍ରାହୀ ଶୁଣି ତୋ ଅମୃତ କଥା। ସୂର୍ଯ୍ୟ ଚନ୍ଦ୍ର ତାରା ବହର ସାର ଧାରା ଅନଳେ ଅନଳ ବେଦ ଉଚେ ସର୍ବାସ୍ୱ ହସ୍ତି ଐରାବତ ମୁହିଁ ସ୍କନ୍ଦ ମୁଁ ନାରଦ ହେ ସବ୍ୟ ସାଚୀ ନାହିଁ ମୋ ବିଭୂତି ଅନ୍ତ ସଂକ୍ଷେପରେ ତୋତେ ମୁଁ କହିଲି ଏତେ ମୋ ନାମ ଅଟେ ଅନନ୍ତ ହେ ସବ୍ୟ ସାଚୀ ନାହିଁ ମୋ ବିଭୂତି ଅନ୍ତ। ସୁନ୍ଦର ଐଶ୍ୱର୍ଯ୍ୟ କାନ୍ତି ବଳ ବ୍ରିଜ ଯେ ଦର୍ବ୍ୟ ଦେଖିବୁ ତୋହି ସେ ସକଳ ଦର୍ବ୍ୟ ମୋ ବିଭୂତି ଠାବ ମୋତେ ଛାଡ଼ି ଭଲ କାହିଁ ହେ କୁନ୍ତେୟ
एकांशे सम्पूर्ण पृथ्वी धारण करिछि जेहु पाद पद्म तहीं रहु रघु महती हे कुन्तेय एकांशे सम्पूर्ण पृथ्वी।